ଜଗନ୍ନାଥ। ଏ ହେଉଛି ନୂଆଶାସନ ଗ୍ରାମ। ଏହି ନୂଆଶାସନ ଗ୍ରାମର ଶ୍ରୀ ଶ୍ରୀ ପ୍ରଭୁ ଲକ୍ଷ୍ମୀ ନୃସିଂହ ଆରାଧ୍ୟ ଦେବତାଙ୍କ ପ୍ରାଙ୍ଗଣରେ 9 ଦିନ ଧରି ଶ୍ରୀରାମଚରିତ ମାନସର ନବାନ୍ନ ପ୍ରବଚନ ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣ ବହୁ ମାତ୍ରାରେ ଆସନ୍ତୁ, ପ୍ରଭୁଙ୍କର ବାଣୀକୁ ଶୁଣନ୍ତୁ ଏବଂ ଆଶୀର୍ବାଦ ପ୍ରାପ୍ତି ହୁଅନ୍ତୁ। କିନ୍ତୁ ମୋ ଶଙ୍କର ମୋ ପାଇଁ ବଡ଼, ମୋ ଭୋଳାନାଥ, ମୋ ସ୍ୱାମୀ ଭୋଳା, ମୋ ସ୍ୱାମୀ ଗରିବ, ମୋ ସ୍ୱାମୀ ଅନପଢ଼ ହେଇପାରନ୍ତି, କିନ୍ତୁ ମୋ ପାଇଁ ସିଏ ଇହକାଳ ପରକାଳର ଦେବତା। ମୁଁ ତାଙ୍କ ଛଡ଼ା କାହାକୁ ବରଣ କରିପାରିବି ନାହିଁ। ତାହା ଏତେ ନିଷ୍ଠା, ଏତେ ଯୋଉ ମନ ଭିତରେ ଏତେ ଆଶା, ଏତେ ଉତ୍କଣ୍ଠା, ଏତେ ଧୈର୍ଯ୍ୟ ଏବଂ ଏତେ ଦୃଢ଼ତାକୁ ଯେତେବେଳେ ଦେଖି ପକେଇଲେ, ସପ୍ତର୍ଷିମାନେ ସାଧୁ ସାଧୁ କହିବା ଆରମ୍ଭ